Hello everyone, welcome back to my another mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ଆଜି ଆମର ନ୍ୟାସନାଲ୍ ସେମିନାର ଅଛି କୋରାପୁଟରେ। କିଛି ଟାଇମ୍ ଜେଲ୍ରୁ ବାହାରିବାରୁ ଆମ ଖୁସି ନ କହିଲେ ସରେ। ପୁଣି ଜେଲ୍ର କିଛି ନୀତି ନିୟମ ଅଛି କି ନାହିଁ, ତାକୁ ପୁରା କରି ବସି ଯାଇଥିଲୁ ଆମେ ବସ୍ରେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଆମ ଲକ୍ଷ୍ୟସ୍ଥଳୀରେ। ଆମର ଏଇ ସେମିନାରଟି ଟ୍ରାଇବାଲମାନଙ୍କ ଉପରେ ଅଛି। ଜଙ୍ଗଲ, ପାହାଡ଼, ମାଟି ଏବଂ ପୂର୍ବଜଙ୍କ ସ୍ମୃତି ସହ ଟ୍ରାଇବାଲ ଲୋକଙ୍କ ଜୀବନ ଗଢ଼ା। କାହିଁକି ନା ଆଜିର ଆଧୁନିକ ସମୟରେ ଟ୍ରାଇବାଲ ଆଇଡେଣ୍ଟିଟିକୁ ବଞ୍ଚାଇ ରଖିବା ମାନେ ଆମ ମୂଳକୁ ଜୀବନ୍ତ ରଖିବା। ତାପରେ ଆମକୁ ସକାଳର ବ୍ରେକଫାଷ୍ଟ ଦେଇ ଦେଇଥିଲେ, ଆମେ ଖାଇ ଦେଇଥିଲୁ ଆମେ ସଖୀମାନଙ୍କ ସହ ମିଶି। ତାପରେ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିଦେଇଥିଲୁ। ଆମକୁ ସେମାନେ ଦେଇଥିଲେ ବ୍ୟାଗ୍, ଫାଇଲ୍, ପେନ୍, ବହି। ତାପରେ ଆମର ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଥିଲା ଆଉ ମୋର ସଖୀମାନେ ସୁନ୍ଦର ଗୀତ ଗାଇ welcome କରୁଥିଲେ ଆମର ପ୍ରିୟ ଅତିଥିମାନଙ୍କୁ। ଟ୍ରାଇବାଲ ଲୋକଙ୍କ ଖାଦ୍ୟ ବହୁତ ସାଧାରଣ କିନ୍ତୁ ସ୍ୱାସ୍ଥ୍ୟକର। ସେମାନେ ପ୍ରକୃତିକୁ ବ୍ୟବହାର କରନ୍ତିନି, କିନ୍ତୁ ପ୍ରକୃତି ସହିତ ବଞ୍ଚନ୍ତି। ସରଳ ଜୀବନ କିନ୍ତୁ ଶକ୍ତ ମନ। ଏମାନଙ୍କ ଜୀବନ ଆମକୁ ଗୋଟିଏ କଥା ଶିଖାଏ, ସରଳତା ହିଁ ସତଧନ। ଆଉ ଆମ ମ୍ୟାମ୍ ବହୁତ ଦାୟିତ୍ୱବାନ। କଲଚରାଲ ପ୍ରୋଗ୍ରାମ କେମିତି ହେବ, ସେସବୁ ଗାଇଡ଼ କରିଦେଉଥିଲେ। ତାପରେ ଆମକୁ ଲଞ୍ଚ ଦେଇ ଦେଇଥିଲେ। ଖାଇସାରି ଆମେ ସଖୀମାନେ କଲଚରାଲ ପ୍ରୋଗ୍ରାମ ପାଇଁ ରେଡ଼ି ହେଉଥିଲେ। ତ କିଏ ଏଠି ସଜ କରୁଛି ତ ଆଉ କିଏ ସେଠି ପ୍ରାକ୍ଟିସ୍ କରୁଛି। ଏଇସବୁ ପରେ ଆମେ ବାହାରି ପଡ଼ିଥିଲୁ ଟ୍ରାଇବାଲ ମ୍ୟୁଜିୟମ୍। ସେଠି କ'ଣ ଅଛି, ନେକ୍ସଟ ଭିଡ଼ିଓରେ ନିହାତି ଦେଖିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।